କିଛି ପକ୍ଷୀଙ୍କୁ ଦେଖିଛି ମୁଁ ଜୀବନ ସାରା ବସା ତିଆରି କରୁଥାନ୍ତି। ଏଠାରୁ ଶାଖା ନେଇ ସେଠାରୁ କାଠି ନେଇ ସର୍ବଦା ଏହି କାର୍ଯ୍ୟରେ ରୁହନ୍ତି ଯେ ନିଜର ବସା ତିଆରି କରିପାରିବେ। ଆଉ ଏହି କାର୍ଯ୍ୟରେ ଏତେ ହଜି ଯାଆନ୍ତି ଯେ ସ୍ୱୟଂର ପରର ଅସ୍ତିତ୍ୱ ବିଷୟରେ ଭୁଲି ହିଁ ଯାଆନ୍ତି। ଭୁଲି ଯାଆନ୍ତି ଯେ ତାଙ୍କ ପାଖରେ ଏକ ବିଶାଳ ଆକାଶ ବି ଅଛି ଉଡ଼ିବା ପାଇଁ। ଆଉ ପୁଣି ଏ ଜୀବନ ସେଇ ବସା ସଦୃଶ ହୋଇଯାଇଥାଏ। ଆମ ମନୁଷ୍ୟଙ୍କ ସାଥିରେ ଏମିତି ହିଁ ହୋଇଥାଏ। ଜୀବନ ଜୀଇବା ପାଇଁ ଧନ ଅର୍ଜନରେ ଏତେ ବ୍ୟସ୍ତ ହୋଇଯାଇଥାଉ ଯେ ଭୁଲି ଯାଇଥାଉ ଆମକୁ ଜୀବନ ଜୀଇବାକୁ ବି ଅଛି। ଧନ ଜୀବନ ଜୀଇବା ପାଇଁ ହୋଇଥାଏ, ଜୀବନ ଧନ ଅର୍ଜନ କରିବା ପାଇଁ ନୁହେଁ। ତେବେ ଆପଣ କେବଳ ବସା ତିଆରି କରିବାରେ ବ୍ୟସ୍ତ ରହିବେନି। ନିଜର ପର ଖୋଲନ୍ତୁ ଆଉ ଉଡ଼ି ଯାଆନ୍ତୁ ଏହି ଖୋଲା ଆକାଶରେ। ତେବେ ପ୍ରେମରେ କୁହ ରାଧେ ରାଧେ।